ଶୁଣ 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 ନାଟି ମୋର କଖାରୁ ଫୁଲ ହେଲେ ମୁଁ କେବଳ ଏକ ଫୁଲ ନୁହେଁ, ମୁଁ ହେଲି ସ୍ୱାଦ ଓ ପୁଷ୍ଟିର ଭଣ୍ଡାର। ଆଉ ମୋର ଏହି ଉପକାରିତା ଗୁଣ ପାଇଁ ସମସ୍ତେ ମୋତେ ନେଇ ଗର୍ବିତ। ସେ ଗାଁ ହେଉ କି ସହର, ବର୍ଷା ଋତୁରେ ମୁଁ ଘରେ ଘରେ ପରିଚିତ। ମୋତେ ଆପଣ ଯେମିତି ବି ବନାନ୍ତୁ, ସେ ରାଇ ବନାନ୍ତୁ କି ଚାଉଳ ପିଠଉ ଦେଇ ଭଜା କି ଆଳୁ ଆଉ ବେସନ ଦେଇ ବରା, ଯେମିତି ବି ବନେଇବେ ପାଟିକୁ ଲାଗିବ ଭାରି ସ୍ୱାଦିଷ୍ଟ। ଆଉ ହଁ, ଦେହକୁ ବି ହିତ। କ'ଣ ଆପଣଙ୍କ ଘରେ ଅଛି କି କଖାରୁ ଫୁଲ? ଯଦି ଅଛି, ଆପଣମାନେ କେଉଁ ଉପାୟରେ ବନାନ୍ତି କମେଣ୍ଟରେ ଜଣେଇବେ ନିଶ୍ଚିନ୍ତ। ଥ୍ୟାଙ୍କ ୟୁ ଫର୍ ୱାଚିଂ।